ଦେଖନ୍ତୁ, ଏଇଟା ବହୁତ ଗୋଟେ ଖୁସିର କଥା। ସରକାରଙ୍କ ପ୍ରଚେଷ୍ଟାରେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଏଇ 15-18 ବର୍ଷ ପାଇଁକି, ଏଇଟା ଗୋଟେ ବହୁତ ବରଦାନ ସ୍ୱରୂପ ହେବ। କାରଣ ଏଇ ଏଜ୍ର ଗ୍ରୁପ୍ମାନଙ୍କୁ ବି ଏବେ ଦେଖାଯାଉଛି, ସେମାନେ ବି ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ସ୍ପେଶାଲି ଓମିକ୍ରନ୍ରେ ବି ମଧ୍ୟ ତାଙ୍କର ସଂଖ୍ୟା ବି ବଢ଼ୁଛି। ଆଉ ଏଥିପାଇଁ ଆମ କ୍ୟାପିଟାଲ ହସ୍ପିଟାଲରେ ସମସ୍ତ ପଦକ୍ଷେପ ନିଆଯାଇଛି। ଆପଣମାନେ ଦେଖୁଛନ୍ତି, ଅବିକା ଆମର ଚାରିପଟେ ସିକ୍ୟୁରିଟି ବି ରେଡ଼ି ଅଛନ୍ତି। ପାର୍କିଂର ବ୍ୟବସ୍ଥା କରାହୋଇଛି, ଲୋକମାନଙ୍କ ଲାଗି ପୋର୍ଟାଲରେ ସେମାନେ ଏଣ୍ଟ୍ରି କରିବେ। ତା ଛଡ଼ା ବି ମଧ୍ୟ ଅଫ୍ଲାଇନ୍ରେ ବି ମଧ୍ୟ ଯେଉଁମାନେ ବି ଆସିବେ, ସେଥିରେ ବି ମଧ୍ୟ ବ୍ୟବସ୍ଥା ଅଛି। ଆମର କମ୍ପ୍ୟୁଟର ସିଷ୍ଟମ ଆଉ ଡାଟା ଏଣ୍ଟ୍ରି ଅପରେଟର, ଇଞ୍ଜେକ୍ସନ୍ ଦେବା ପାଇଁ ନର୍ସ, ଆଉ ଆନୁଷଙ୍ଗିକ ଯେତେ ସୁବିଧା ସବୁ ଆମର କରାହୋଇଛି। ଏବେ 50-60 ଜଣ ଲୋକ ନେଇଗଲେଣି, ଆଉ ଆମେ ପାଖାପାଖି 300-400-500 ଲୋକ ପର୍ଯ୍ୟନ୍ତ ମଧ୍ୟ ୱି କ୍ୟାନ୍ ଆଡ଼ଜଷ୍ଟ ଟୁଡେ। ସାର୍, ଆଜି କ'ଣ ଦିନ ତମାମ ଚାଲିବ ନା କିଛି ସମୟ ନିର୍ଘଣ୍ଟ ହୋଇଛି? ନାଇଁ, 5ଟା ପର୍ଯ୍ୟନ୍ତ ଚାଲିବ। ସାର୍, କେତେ ଜରୁରୀ ଥିଲା ମାନେ କିଶୋରମାନଙ୍କୁ ଟୀକା ଦେବାଟା କେତେ ଜରୁରୀ ଥିଲା ସାର୍? ହଁ, ଏଇ ତ ଆପଣ ଏମାନେ ତ ନିଶ୍ଚୟ ଟିକେ ଆଡ଼ଲ୍ଟ, 15-18 ବର୍ଷ ହେଉଛି ଆଡ଼ଲ୍ଟ, ନହେଲେ ବି ମଧ୍ୟ ଆଡ଼ଲ୍ଟ ପାଖାପାଖି, ତେଣୁ ଏମାନଙ୍କୁ ଦେବାଟା ନିହାତି ଜରୁରୀ ଥିଲା। ଆଉ ଏବେ ବି ଦେଖାଯାଉଛି ବି ସେମାନଙ୍କୁ ବି ମଧ୍ୟ ସେମାନେ ବି ବହୁତ ପରିମାଣରେ ଆକ୍ରାନ୍ତ ହେଉଛନ୍ତି, ତେଣୁ ଏଇଟା ବହୁତ ଜରୁରୀ ଥିଲା। ମୁଁ କହିବି 28 ଦିନ ଇଣ୍ଟରଭାଲରେ ସେଇଟା ନେବେ, 28 ଦିନ ବାହାରେ, 28-45 ଡେଜ୍। ସେଇଟା ବି ସାର୍ କୋୱିନରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ? ସବୁ ରେଜିଷ୍ଟ୍ରେସନ କରିବା ପାଇଁ କୁହାଯାଉଛି, କିନ୍ତୁ ବିଭିନ୍ନ ଜାଗାରେ ନେଟୱାର୍କ ଫ୍ୟାସିଲିଟି ଯାହାର ଯେଉଁମାନଙ୍କର ନାହିଁ, ତଥାପି ସରକାର ପ୍ରୋଭିଜନ ରଖିଛନ୍ତି, ଅଫ୍ଲାଇନ୍ରେ ଅନ୍ ଦି ସ୍ପଟ୍ ବି ମଧ୍ୟ କରାଯାଇପାରିବ। ଆପଣଙ୍କୁ ମୁଁ କହି ରଖେ, କୌଣସି ଟୀକା ଦେଲେ ସଂକ୍ରମଣ କେବେ କମେନି। ଟୀକା ଦେଲା ପରେ ଇମ୍ୟୁନିଟି ହେବ, ଇମ୍ୟୁନିଟି ହେବା ପାଇଁ 1-1.5 ମାସ ଲାଗିବ। ଆଉ ଆପଣ ଜାଣୁଛନ୍ତି, ସେପଟେ ଥାର୍ଡ ୱେଭ୍ ଚାଲିଲାଣି ଓମିକ୍ରନ୍ ପାଇଁ, ସେଠିକାର ଯେବେ ହୁଏ ସେଠିକାର 2-2.5 ମାସ ପରେ ଆମ ଦେଶରେ ହିଁ ଆସିକିନା ପହଞ୍ଚେ ଥାର୍ଡ ୱେଭ୍। ତେଣୁ ଆମେ ଯଦି ମାସକ ଭିତରେ ସବୁ ସାରିଦେବା ଏଇ ପିଲାମାନଙ୍କର, କିମ୍ବା କୋମର୍ବିଡ଼ କଣ୍ଡିସନ 60+ ମାନଙ୍କୁ କରିଦେବା, ବାଇ ଦ ଟାଇମ୍ ଦ ଥାର୍ଡ ୱେଭ୍ ରିଚେସ୍ ହିୟର୍, ଥାର୍ଡ ୱେଭ୍ ଏଠିକି ପହଞ୍ଚିଲା ବେଳକୁ ଏମାନେ ଇମ୍ୟୁନାଇଜ୍ଡ ହୋଇଯାଇଥିବେ, ତେଣୁ ନିଶ୍ଚୟ ଏଇଟା ବହୁତ ପରିମାଣରେ ସାହାଯ୍ୟ କରିବ।